ମୋର ପ୍ରସନ୍ନ ଭାଇଙ୍କୁ ମୋର ଗୋଟିଏ ପ୍ରଶ୍ନ ଯେ ସିଏ ବୋଧେ ଇଏ ନିର୍ବାଚନର ଯେଉଁ ପରାଜୟଟାକୁ ହତସା ହୋଇପଡ଼ିଛନ୍ତି ଏବଂ ଓଡ଼ିଆ ଲୋକଙ୍କର ନିଷ୍ପତ୍ତିଟାକୁ ବୋଧେ ଗ୍ରହଣ କରିପାରୁନାହାନ୍ତି ଗଣତନ୍ତ୍ରରେ ଜନତା ହେଲେ ମାଲିକ ତାଙ୍କ ନିଷ୍ପତ୍ତିକୁ ତ ଗ୍ରହଣ କରିବା ଉଚିତ ଏବେ ପ୍ରସନ୍ନ ଭାଇ ଭଲକି ଜାଣିଛନ୍ତି ଯେଉଁଭଳି ଭାବରେ ଗତ ନିର୍ବାଚନରେ ତାଙ୍କୁ କେମିତି କଣ ଠେସା କରିଥିଲା ଟିକଟ ଦେବା ପାଇଁ କେଉଁଭଳି ସ୍ଥିତି ଉତ୍ପନ୍ନ ହୋଇଥିବା ସମସ୍ତେ ଜାଣିଛନ୍ତି ଯଦି ନବୀନ ବାବୁ ଏତେ ଜନପ୍ରିୟ ଲୋକପ୍ରିୟ ସିଏ ଗତ ସାଧାରଣ ନିର୍ବାଚନରେ କଣ୍ଟାବାଜି ନିର୍ବାଚନ ମଣ୍ଡଳୀରୁ ଷୋହଳ ହଜାର ତିନିଶହ ଚଉରାଳିଶ ଭୋଟ୍ରେ ପରାସ୍ତ ହୋଇଥିଲେ କାହିଁକି ମୁଁ ଭାବୁଛି ବୋଧେ ଯେଉଁ ଭାରତୀୟ ଜନତା ପାର୍ଟିର ଏ ଶହେ ଦିନ ଅବଧି ଭିତରେ ଯେଉଁ ଲୋକ କଲ୍ୟାଣ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଗୁଡ଼ିକ ହେଇଛି ତା ପ୍ରତି ବୋଧେ ଇର୍ଷାନିତ ହୋଇଛନ୍ତି ତୃତୀୟରେ ଯେତେବେଳେ ପ୍ରସନ୍ନ ଭାଇ ଭଲକି ଜାଣିଛନ୍ତି ତାଙ୍କ ଦଳରେ କେଉଁଭଳି ଆଭ୍ୟନ୍ତରୀଣ ସ୍ଥିତି ଉତ୍ପନ୍ନ ହୋଇଛି କେଉଁଭଳି ଭାବରେ ଦଳ ଭିତରେ ଆଉ ଏକକ ନେତୃତ୍ୱ ଥିଲା ଭଳି ଜଣାପଡ଼ୁନାହିଁ ସିଏ ସର୍ବଜନ ବିଧିତ ହୋଇଛି ଗଣମାଧ୍ୟମରେ ସେ କଥା ମଧ୍ୟ ଆସୁଛି ଏ ଦୁଇଜଣ ରାଜ୍ୟସଭା ସାଂସଦ ମଧ୍ୟ ଆଉ ଆସ୍ଥା ରଖିପାରି ନାହାନ୍ତି ଦଳର ସଭାପତିଙ୍କ ଉପରେ ରାଜ୍ୟରେ ଗଣତାନ୍ତ୍ରିକ ବିଧିବ୍ୟବସ୍ଥା ଥିଲା ଭଳି ଗଣମାଧ୍ୟମ ଜାଣିଛି ଏବଂ ସାଧାରଣ ଜନତା ମଧ୍ୟ ଦେଖିଛନ୍ତି ক'ভলি ভাৱেৰে এই গণতান্ত্ৰিক ব্যৱস্থা ভুলুণ্ঠিত হৈছিল মন্ত্ৰী মানে ক'ভল ভাৱেৰে মুখ্যমন্ত্ৰীকৰ ব্যৱহাৰৰ অতিষ্ঠ হৈছিল কি দেখা কৰি পাৰ নে ব্যক্তি যায় পেণ্ডালে একা ৰোলে টেণ্ট ভিডুতে কি্ৰাফিক কাম কৰোঁ জনসাধাৰণ জাচোন পৰন্তু বৰ্তমান এতিয়া এক ନୂତନ ଗଣତାନ୍ତ୍ରିକ ବିଧିବ୍ୟବସ୍ଥା ରାଜନୈତିକ ସଂସ୍କୃତି ପରମ୍ପରା ରାଜ୍ୟରେ ସୃଷ୍ଟି ହୋଇଛି ଏଠି ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି ଭାରତୀୟ ଜନତା ପାର୍ଟି ଗଣତନ୍ତ୍ର ଉପରେ ଗଭୀର ଆସ୍ଥା ସ୍ଥାପନ କରେ ଆଉ ଜନତାଙ୍କ ଦରବାରରେ ସବୁବେଳେ ଜନତାଙ୍କ ଓଡ଼ିଆ ଲୋକଙ୍କର ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ କରେ ଆଉ ଜନତା ଆଶୀର୍ବାଦ କରିଛନ୍ତି ଆଉ ସେ ଜନ ଆଶୀର୍ବାଦରେ ଏ ସରକାର ଚାଲିଛି ଏ ସରକାର ନିଶ୍ଚିତ ରୂପେ ଓଡ଼ିଶାବାସୀଙ୍କର ଇଏ ଜନକଲ୍ୟାଣ କରିବ କଲ୍ୟାଣକାରୀ କାର୍ଯ୍ୟ କରିବ ଓଡ଼ିଶାକୁ ଆଗାମୀ ଦିନରେ ଭାରତବର୍ଷର ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବ ଏ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକଶିତ ଭାରତର କଥା ବିକଶିତ ଓଡ଼ିଶାର କଥା ଅଛି ଆକୁ ସଂକଳ୍ପ ନେଇଛି ସଂକଳ୍ପ ପତ୍ର ଆଧାରରେ ओडिशा रा विकास करियो यदि आपन को हम वीडियो टी भल लागिला तेबे हम चैनल को लाइक शेयर और सब्सक्राइब करबा को जमे भी बोलंतु तो नहीं